G20 ৰ অধ্যক্ষতা বৰ্তমান ভাৰত কৰুচি আমাৰ দেশ কৰুচি এবং ওড়িশাৰে মধ্য বৈঠক হ'ব লগাতাৰ ভাবে 5 দিন ধৰি কি আপোন কোন লাগুচি স্কিল ডেভেলপমেণ্ট কো নাই কি আমি কোন ভৱিষ্যতৰে আমি কোন সম্ভাৱনা আপোন দেখুচন্তি কোন তৈয়াৰী হৈ পৰিব এবং যো বাহৰু যো অন্য দেশ মানকৰ কুড়ি পাকা পে 20 টি দেশৰ প্ৰতিনিধি মানে আসিবে আমি নিজ নিজৰ স্কিল বান্টি পৰিবা তাক সৈতে কোন ভাবুচন্তি কোন নমস্কাৰ মোনা জগদীশ সুতার ମୁଁ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟ ଇଣ୍ଡଷ୍ଟ୍ରିଆଲ ଅଟୋମେସନ୍ ସ୍ପେଶାଲିଷ୍ଟ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଇଜ୍ ଏ କମ୍ପ୍ଲିଟଲି ଇଣ୍ଡଷ୍ଟ୍ରିଆଲ ଆଲାଏନ୍ସ ଟ୍ରେନିଂ ସେଣ୍ଟର ତ ଆମ ଏଜୁକେସନ୍ ସିଷ୍ଟମ୍ ଆଉ ଇଣ୍ଡଷ୍ଟ୍ରିଆଲ ସ୍କିଲ୍ ଭିତରେ ଯେଉଁ ଡିଫରେନ୍ସ ରହୁଛି ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଥ୍ରୋରେ ସେଇଟା ବହୁତ ସାରା ବହୁତ ମାତ୍ରାରେ କମ୍ପ୍ଲିଟ୍ ହୋଇପାରୁଛି ସେ ଗ୍ୟାପ୍ଟା ରିଡ୍ୟୁସ୍ ହୋଇପାରୁଛି ତ ଯେହେତୁ ଜି ଟ୍ୱେଣ୍ଟିର ପ୍ରେସିଡେନ୍ସି ଏଥରକ ଇଣ୍ଡିଆକୁ ମିଳିଛି ଇଟ୍ସ ଏ ପ୍ରାଉଡ୍ ମୋମେଣ୍ଟ ଫର୍ ଇଣ୍ଡିଆ ସୋ ଆମ ଏଠି ଯେଉଁ ସ୍କିଲ୍ ଯାହା ଆମେ ଏଠି ଶିଖୁଛେ ଲାଇକ୍ ଇଣ୍ଡଷ୍ଟ୍ରିଆଲ ଅଟୋମେସନ୍ ରୋବୋଟିକ୍ସ ସ୍କାଡ଼ା ଇଣ୍ଡଷ୍ଟ୍ରି 4.0 ତ ଏହି ସ୍କିଲ୍ ଥ୍ରୋରେ ଆମେ ନେକ୍ସଟ ଯଦି କିଛି ଇଣ୍ଡଷ୍ଟ୍ରିରେ ଆମେ ଆସୁଛେ ତ ସେଠି ଆମେ ଇଜିଲି ଇମ୍ପ୍ଲିମେଣ୍ଟ କରିପାରିବା ଖାଲି ଓଡ଼ିଶା ନୁହେଁ ଇଣ୍ଟରନ୍ୟାସନାଲ ଥ୍ରୋରେ ବି ଆମେ ଆମ ସ୍କିଲ୍କୁ ଶୋ କରିପାରିବା ମାନେ ଇକୋନୋମି ବି ଗ୍ରୋଥ୍ ହୋଇପାରିବ ଏବଂ ତା ସହିତ ନୂଆ ସୁଯୋଗ ମଧ୍ୟ ସୃଷ୍ଟି ହେବ ଯୁବପିଢ଼ିମାନଙ୍କୁ ସ୍କିଲ୍ ଡେଭଲପ୍ ହେବା ଦ୍ୱାରା ଆମର ଇଣ୍ଡଷ୍ଟ୍ରିର ସଂଖ୍ୟା ବି ବଢ଼ିବ ଇଣ୍ଡଷ୍ଟ୍ରିର ସଂଖ୍ୟା ବଢ଼ିବା ଦ୍ୱାରା ଆମର ଇକୋନୋମିକାଲ ବି ଇଣ୍ଡିଆର ଗ୍ରୋ ହେବ ଏମ୍ପ୍ଲୟମେଣ୍ଟ ବି ଗ୍ରୋ ହେବ ଆଉ ଇକୋନୋମିକ ବି ଗ୍ରୋ ହେବ ଛାତ୍ରୀ ମଧ୍ୟ ଆମ ସହିତ ଶକ୍ତିଶାଳୀ ଅଛନ୍ତି ଜଣେ କ'ଣ କହିବେ ବର୍ତ୍ତମାନ ସମୟରେ ସ୍କିଲ୍ ଡେଭଲପମେଣ୍ଟ ଖାଲି ଆମର ସାଧାରଣ ପାଠପଢ଼ାଠୁ ସ୍କିଲ୍ ଡେଭଲପମେଣ୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମସ୍ତଙ୍କ ପାଇଁ ଏବଂ ନିଯୁକ୍ତି କ୍ଷେତ୍ରରେ ବି ହେଉ ବା କୌଣସି କିଏ ଯଦି ଉଦ୍ୟୋଗୀ ହେବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ମଧ୍ୟ ତେବେ ଆପଣଙ୍କୁ କ'ଣ ଲାଗୁଛି ଏଇ G20 ସମ୍ମିଳନୀ ଯେତେବେଳେ ଓଡ଼ିଶାରେ ହେଉଛି ଆମ ପାଇଁ କ'ଣ ସୁଯୋଗ ସୃଷ୍ଟି ହେଉଛି ଓଡ଼ିଶାବାସୀଙ୍କ ପାଇଁ ନମସ୍କାର ମୋ ନାଁ ବୈଶାଖୀ ଦାସ ମୁଁ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟ ଅଟେ ଆଣ୍ଡ IoT ସଫ୍ଟୱେୟାର ଆନାଲିଷ୍ଟ ଷ୍ଟୁଡେଣ୍ଟ ଫାର୍ଷ୍ଟ G20 ଗ୍ରୁପ୍ ଅଫ୍ G20 ଅନ୍ତରାଷ୍ଟ୍ରୀୟ ଆର୍ଥିକ ସହଯୋଗର ଏକ ପ୍ରମୁଖ ମଞ୍ଚ ହେଉଛି G20 ଆଣ୍ଡ G20ର ଗଠନ 1999 ମସିହାରେ ହୋଇଥିଲା ଏବଂ ଏହି ଗଠନର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ବ୍ୟାପାର ଜଳବାୟୁ ଏବଂ ଜରୁରୀ ନୀତିଗୁଡ଼ିକ ସବୁ ଯେଉଁ ଅଛି ଆମେ ଯାହାଦ୍ୱାରା ଆମେ ସବୁକିଛି ସହଯୋଗ କରିପାରିବା ସେହି ନୀତିଗୁଡ଼ିକ ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି G20ର ଏବଂ ଯାହାଦ୍ୱାରା ଏବେ G20ର ପ୍ରମୁଖ ଅଧ୍ୟକ୍ଷ ଭାରତ ଯେହେତୁ ନେଇଛି ସେଥିପାଇଁ ସବୁଯାକ ଶିକ୍ଷାନୁଷ୍ଠାନରେ ଏବେ G20ର ଏହିସବୁ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଚାଲିଛି